ସମସ୍ତଙ୍କୁ ଜୟ ଜଗନ୍ନାଥ। ବାଳି ଏମିତି ଗୋଟେ ମୁଭି ଯୋଉଟାକି ଆପଣମାନେ ଯଦି ଏବେ ତ ସମସ୍ତେ ବହୁତ ଜଣ ଆସିଛନ୍ତି ଆପଣମାନେ ଭିତରକୁ ଗଲେ ଜାଣିପାରିବେ ଇଟ୍ସ ଫୁଲ୍ ଅଫ୍ ସମସ୍ତେ କୁହନ୍ତି ଡ୍ରାମା ଆକ୍ସନ୍ ରୋମାନ୍ସ ଆପଣ ସେଇଟା ଦେଖିଲେ ଜାଣିପାରିବେ କାହିଁକି ନା ଆଜି ଅଲରେଡି କଟକ ବୃନ୍ଦାବନ ହଲ୍ରେ ପ୍ରିମିୟର ସୋ ସରିସାରିଛି। ଆଉ ମୁଁ ବହୁତ ଗୁଡ଼େ ଜିନିଷ ମୁଁ ତିନି ଚାରି ଥର ର ସୁଟ୍ ମାନେ କି ଘରେ ବସିକି ମୋର ଟିଭିରେ ଦେଖିସାରିଛି ଏ ଫିଲ୍ମଟା ତାର, କିନ୍ତୁ ମୁଁ ସେ ଏସେନ୍ସଟା ହଲ୍ରେ ଆଜି ପାଇଲି। ବହୁତ ଗୁଡ଼େ ଜିନିଷ ମୁଁ ବୁଝିବା ପାଇଁ ପାଇଲି ଆଉ ତା ମଜାଟା ହଲ୍ରେ ହିଁ ପାଇଲି। ବାଳି ଇଜ୍ ଏ ଫୁଲ୍ ପ୍ୟାକେଜ୍ ମୁଭି, ଆପଣମାନେ ଆସିବେ ଆପଣଙ୍କର ପଇସା ବସୁଲ ହବ। ଆଉ ମୋତେ ଆଜି ଡର ଲାଗିଲାଣି ଆମେ ଷ୍ଟେୟାର କେସ୍ କି ଭିତରେ ତଳେ ବସିକି ଡେଫିନେଟଲି କାଷ୍ଟ ଆଣ୍ଡ କ୍ରୁ ମାନେ ଦେଖିବୁ, କାହିଁକିନା ହାଉସ୍ ଫୁଲ୍, ଅଡିଏନ୍ସ ଫୁଲ୍, ଆମର ଗେଷ୍ଟ ଫୁଲ୍ ଅଛନ୍ତି, ତେଣୁ ଆମେ ଆଡଜଷ୍ଟ କରିଦେବୁ। ଫିଲ୍ମ ଆସୁଛି ବାଳିନେ, ବାଳି ଅଲରେଡି ଆଜିଠାରୁ ରିଲିଜ୍ ହେଇଗଲାଣି, ବୃନ୍ଦାବନ ଫାର୍ଷ୍ଟ ପ୍ରିମିୟର ହେଇଥିଲା, ଏବେ ସିନେ ପଲିସିରେ ଚାଲିଛି। ଆପଣମାନେ ନିଜେ ଦେଖୁଛନ୍ତି କେମିତି ରେସ୍ପଣ୍ଡ ସିନା ଆମର ଯେଉଁ ଗେଷ୍ଟ ଆସିଥିଲେ ଆଜି ପ୍ରିମିୟର, ସେମାନେ ମାନେ ସେ ଯେଉଁ ଷ୍ଟେରକେସ୍ରେ ବସିକି ଦେଖୁଛନ୍ତି, ଆଉ ବହୁତ ଗର୍ବ ଲାଗୁଛି ଯେ ଆମ ସିନେମା ଆଜି ଆମେ ଏତେ ଭିଡ଼ ଲାଗୁଛି। ଆଉ ଡ୍ୟାଟୁ ଆମେ ମୁଁ ଏବେ ମ୍ୟାନେଜରଙ୍କୁ ରିକ୍ୱେଷ୍ଟ କଲି ଯେ ଯେଉଁମାନେ ଆସିଛନ୍ତି ଆମେ ଯାହାକୁ ଗେଷ୍ଟ ଡାକିଛୁ, ଆଉ ଅଲରେଡି ଟିକେଟ୍ ଏତେ ବୁକ୍ ହେଇଯିବ ବୋଲି ଆମର ବି ଆମର ସେତିକି ଏକ୍ସପେକ୍ଟେସନ୍ ନଥିଲା ଯେ ଟିକେଟ୍ ଏମିତି ବୁକ୍ ହେଇଯିବ ବୋଲି, ତ ବହୁତ ଖୁସି ଲାଗୁଛି ଆଜ୍ଞା, ବହୁତ ଗର୍ବିତ ଲାଗୁଛି। ଆମ ଓଡ଼ିଆ ଫିଲ୍ମ ପୁଣି ସିନେ ପଲିସିରେ ହାଉସଫୁଲ୍ ଚାଲୁଛି, ସେଇଟା ସବୁଠୁ ବଡ଼ ମାନେ ସବୁଠୁ ବଡ଼ ଖୁସିର କଥା ଆଜ୍ଞା। ଫିଲ୍ମ ତ ଦର୍ଶକମାନଙ୍କୁ ବହୁତ ପସନ୍ଦ ଆସିଛି, ତ ଯାହା ମାଉଥ୍ ପବ୍ଲିସିଟି ଫିଲ୍ମ ଚାଲେ ତ ବୃନ୍ଦାବନର ଆଜି ରେସ୍ପଣ୍ଡ ଦେଖିକି ତ ଆଜି ଏଇଠି ଫୁଲ୍ ହେଇଛନ୍ତି ନା, ଆଉ ତ ବହୁତ ଖୁସି ଲାଗୁଛି, ବହୁତ ଗର୍ବିତ ଲାଗୁଛି। ବାସ୍ ଆପଣମାନେ ବାଳିକି ଭଲସେ ପ୍ରମୋସନ୍ କରନ୍ତୁ, ବାଳିକି ସମସ୍ତେ ଦେଖନ୍ତୁ, ବିଭିନ୍ନ ମାନେ ଗୋଟେ ଭିନ୍ନ ଧରଣର ସିନେମାଟା ହେଇଛି, ସମସ୍ତେ କଷ୍ଟ ବି କରିଛନ୍ତି, ଏଠି ରବାଇ ଠିଆ ହେଇଛନ୍ତି, ଓକେ ସମସ୍ତେ କଷ୍ଟ କରିଛନ୍ତି, ସବୁ ପୁରା ଏଣ୍ଟାୟାର ଟିମ୍ର ବହୁତ ମାନେ ପୁରା ଅଫୋର୍ଡ ରହିଛି। ଆଉ ଯେଉଁ ଆର୍ଟିଷ୍ଟ ଭାଇମାନେ ଆସିଥିଲେ ସେମାନେ ବି ଦେଖିପାରିଲେନି ଏତେ ଭିଡ଼ ପାଇଁ ଫେରିକି ପଳେଇଲେ, ଆମେ ବି ଟିକେଟ୍ ମାନେ ଏକ୍ସଟ୍ରା ଟିକେଟ୍ ବୁକ୍ କଲା ବେଳକୁ ଆଉ ଟିକେଟ୍ ବି ମିଳିଲା ନାହିଁ, ଲୋକ ଅପେକ୍ଷାରେ ବି ଅଛନ୍ତି କାଲି ଆସିବା ପାଇଁ ଜଗନ୍ନାଥ। ଏଇଟା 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 ଜଗନ୍ନାଥଙ୍କର ଅପାର କୃପା। ଲକଡାଉନ ପରେ ଗୋଟେ ବିଗ୍ ବଜେଟ୍ର ଫିଲ୍ମ ଏଇଟା ହେଇଛି, ରିଲିଜ୍ ହେଇଛି, ମୁଁ ଏତେ ଏକ୍ସାଇଟମେଣ୍ଟ ହେଉଛି, ଆଉ ଲୋକମାନେ ଏମିତି ମୋତେ ଅପେକ୍ଷା କରିଛନ୍ତି ସେଠି ଯେ ମୁଁ କିଛି କହିଲା ଭଳିଆ ମୋ ପାଖରେ ଭାଷା ନାହିଁ, ଖାଲି ବହୁତ ଖୁସି ଅଛି ଜଗନ୍ନାଥ ହୁଅନ୍ତୁ ଆମ ଓଡ଼ିଆ ଫିଲ୍ମ ଚାଲୁ, ପୁଣି ଆମ ଇଣ୍ଡଷ୍ଟ୍ରି ଉଠୁ, ଆମ ଇଣ୍ଡଷ୍ଟ୍ରିକୁ ପୁଣି ଯେମିତି ଭଲ ପାଉଥିଲେ ସେମିତି ଲୋକମାନେ ଭଲ ପାଆନ୍ତୁ, ଆଉ ଆମକୁ ଇନସ୍ପାୟାର କରନ୍ତୁ ଭଲ ଭଲ ଫିଲ୍ମ କରିବା ପାଇଁ। ଜୟ ଜଗନ୍ନାଥ। 2022 ସୁପର ହିରୋ ସୁପର ଷ୍ଟାର ଯିଏ ଆମ ହାଫି ସାର୍ ଶିରକାନ୍ତ ସାର୍, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓକେ, ବାଳି ସୁପର ଡୁପର ହିଟ୍, ବାଳିର ପ୍ରମୋସନ, ବାଳିର ରିକ୍ୱାରମେଣ୍ଟ, ପ୍ରପର୍ଟି ନୋ କମ୍ପ୍ରମାଇଜ, ଦ ବିଗ୍ ବଜେଟ୍ ଫିଲ୍ମ। ଥ୍ୟାଙ୍କ୍ସ ଫର୍ ଡିରେକ୍ଟର ମୁରଲୀ କ୍ରିଷ୍ଣା ସାର୍। ଫେରିଛି ଆସିଣ ଶରତର ଶୁଭ୍ର ଆକାଶରେ ଦୋଳା ଦୋଳା ମେଘଙ୍କ ଲମ୍ବା ପଟୁଆର ମାଟିରେ କାଶତଣ୍ଟି ଫୁଲର ଚଅଁର ପୁଣି ନଦୀରେ କାଚକିନ୍ଦୁ ପାଣିର ଉନ୍ମାଦନା ଏଠି ସେଠି ସବୁଠି ଶୁଭ୍ରତାର ରଙ୍ଗ ପବିତ୍ରତାର ମହମହ ବାସ୍ନା ମା ଆସୁଛନ୍ତି। ମା ସିଏ ଆଦ୍ୟଶକ୍ତି, ତାଙ୍କ ଆଗମନରେ ଉତ୍ସବ ମୁଖରିତ ଦେବୀ ପୀଠମାନ, ପବିତ୍ର ଦଶହରା ଉପଲକ୍ଷେ ପୀଠର ଦେବୀମାନଙ୍କୁ ନେଇ ଅର୍ଗସ୍ ନ୍ୟୁଜ୍ର ସ୍ୱତନ୍ତ୍ର ଉପସ୍ଥାପନା ଶକ୍ତିପୀଠ, ସେପ୍ଟେମ୍ବର 25 ପ୍ରତିଦିନ ରାତି 8 ଓ ପୁନଃ ପ୍ରସାରଣ ଅପରାହ୍ନ 2:30।